ଅଡୁଆରେ ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ମନୀଷ ସଗୁରାଲ ପିଏ ଦେବ ନାରାୟଣ ମୃତ୍ୟୁ ମାମଲାର ବ୍ୟକ୍ତିଗତ ଭାବେ ହାଜର ହୋଇ ପକ୍ଷ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବାରମ୍ବାର ତାରିଖ ଗଡ଼ାଇ ଚାଲିଛନ୍ତି ମନୀଷ। ଜାନୁଆରୀ 24 ସୁଦ୍ଧା ନିଜ ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେ ବ୍ୟକ୍ତିଗତ ଭାବେ ହାଜର ହୋଇନଥିବା ବେଳେ ଆଇନଜୀବୀ ଯୁବରାଜ ପାରେଙ୍କ ଦ୍ୱାରା ଓକାଲତନାମା ଫାଇଲ କରିଥିଲେ, ଯେଉଁଥିପାଇଁ ଏବେ ଭୀଷଣ ଚିଡ଼ିଛନ୍ତି କୋର୍ଟ। ତେଣୁ ଏବେ ଫେବୃଆରୀ 20 ସୁଦ୍ଧା ନିଜେ ହାଜର ହୋଇ ନିଜ ପକ୍ଷ ରଖିବାକୁ ଅଦାଲତ କହିଛନ୍ତି। କୌଣସି ଅଭିଯୁକ୍ତ ଅଦାଲତରେ ହାଜର ନହେବା ଘଟଣାକୁ କୌଣସି ପରିସ୍ଥିତିରେ ମଧ୍ୟ ଗ୍ରହଣ କରିହେବ ନାହିଁ, ଯେଉଁଥିପାଇଁ ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ନିଜେ ହାଜର ହୁଅନ୍ତୁ ବୋଲି ସଫା ସଫା ଶୁଣେଇ ଦେଇଛନ୍ତି ଅଦାଲତ। ତେବେ ପୂର୍ବରୁ 2019 ଡିସେମ୍ବର ମାସରେ ମନୀଷଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତଦେହକୁ ସତୀଗୁଡ଼ା ଡ୍ୟାମ୍ରୁ ଉଦ୍ଧାର କରାଯାଇଥିଲା ପରିବାର ଲୋକେ ଅଭିଯୋଗ କରିଥିଲେ। ସେତେବେଳର ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଓ ତାଙ୍କ ସହଯୋଗୀ ଦେବନାରାୟଣଙ୍କୁ ହତ୍ୟା କରିଛନ୍ତି। ପୋଲିସ ଚାପିଦେଲା, କୋର୍ଟଙ୍କ ନିର୍ଦ୍ଦେଶରେ ମନୀଷ ଅଗ୍ରୱାଲ ଓ ଅନ୍ୟମାନଙ୍କର ନାଁରେ ଲାଗିଲା ଦଫା 302। ତାପରେ ବି ଆକ୍ସନ ବଦଳରେ ଆଇଏଏସ୍ ମନୀଷ ଅଗ୍ରୱାଲଙ୍କୁ ସରକାର ଦେଇଥିଲେ ପ୍ରମୋସନ।